ବିଧାନସଭାକୁ କରିଦେଲେ କ୍ଲବ ଘର। ଗଣତନ୍ତ୍ର ମନ୍ଦିରରେ ଗଣ୍ଡଗୋଳ, ହାତାହାତି, ପିଟାପିଟି। ବିଧାୟକ ମନ୍ତ୍ରୀଙ୍କ ଭିତରେ ସବୁ ହୋଇଗଲା ସମାପ୍ତ। ଓଡ଼ିଶା ଦେଖିଲା ଓଡ଼ିଶା ବିଧାୟକଙ୍କ ବ୍ୟବହାର। ଜନତାଙ୍କ ପ୍ରତିନିଧି ହେଲେ ବାଡ଼ିଆ ପିଟା। ଓଡ଼ିଶା ସ୍ୱାର୍ଥ ପଛ, ଆଗ ହେଲା ଏମାନଙ୍କ ଅହଙ୍କାର। କାହାକୁ ଆପଣ କହିବେ ଠିକ୍, ଶାସକ ନା ବିରୋଧୀ, ମନ୍ତ୍ରୀ ନା ବିଧାୟକ? ନିଜ ଜିଦ୍ରେ ଅଟଳ ସମସ୍ତେ। ହାଇଡ୍ରାମା କରିବାକୁ ମୌକା ଖୋଜୁଛନ୍ତି ଯେମିତି। କେହି କାହାଠୁ କମ୍ ନୁହେଁ, କେହି କାହାଠୁ ବି ଅଧିକ ନୁହେଁ। ସମସ୍ତେ ଯେମିତି ଗୋଟିଏ ଲାଉର ମଞ୍ଜି। ଜଣେ ଜଣକୁ ଟାର୍ଗେଟ କରୁଛନ୍ତି, ଆଉ ଜଣେ ଦେଉଛନ୍ତି ଉତ୍ତର। ଓଡ଼ିଶା ବିଧାନସଭାର ଇତିହାସରେ ଲେଖିଛନ୍ତି କଳଙ୍କିତ ଅଧ୍ୟାୟ। ଗଣତନ୍ତ୍ର ମନ୍ଦିରରେ ହିଂସା କରି ବିଧାନସଭା ବାହାରେ କରିଛନ୍ତି ଠିଆପାଲା। ଖାଲି ସେତିକି ଯେ ତା ନୁହେଁ, ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିତଣ୍ଡା ଯୁକ୍ତି ଓ ବିଜେଡି ବିଧାୟକ ଅରୁଣ ସାହୁଙ୍କ ସହ ବିଜେଡି ବିଧାୟକମାନେ ଦେଇଥିବା ବିବୃତ୍ତି ବି କିଛି କମ୍ ନୁହେଁ। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ଜବାବ ଦାବି କରି ଅଭିନବ ଢଙ୍ଗରେ ବିରୋଧ କରିଛି ବିଜେଡି। ଲଣ୍ଠନ ଧରି ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଛି। ପରେ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ସମ୍ମୁଖରେ ଧାରଣା ଦେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଉଭୟ ବିଜେଡି, ବିଜେପି ଓ କଂଗ୍ରେସ ରାଜନୀତିକୁ ନେଇ ବେଶ୍ ବ୍ୟସ୍ତ ରହୁଥିବା ବେଳେ ସେପଟେ ରାଜ୍ୟ ରାସ୍ତାରେ ଖରା କାକରରେ ସିଝୁଛନ୍ତି ହଜାର ହଜାର ଆଶାକର୍ମୀ ଓ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ। କିନ୍ତୁ ଏମାନଙ୍କୁ ଲାଗିଛି ଦଳ କୌଶଳ ଓ ରାଜନୀତି ଚିନ୍ତା। ସରୁନି ଦୋଷାରୋପର ପର୍ବ, ଚାଲିଛି ଦୋଷ ଲଦାଲଦି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏନେଇ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ଗୃହ ଭିତରେ ଠେଲାପେଲା ସମୟର ଭିଡିଓ ଯାଞ୍ଚ କରି ବିଧାୟକ ଜୟନାରାୟଣ ମିଶ୍ର, ବାବୁ ସିଂ, ରଘୁରାମ ମାଛ ଓ ଅନ୍ୟାନ୍ୟ ସଦସ୍ୟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଂଗ୍ରେସ ବିଧାୟକ ଦାବି କରିଛନ୍ତି। Bureau news, Timtima dot com.